ଏବେ ରବିବାର ଦିନ ଗତ ରବିବାର ଦିନ ବିଏମ୍ସି କମିଶନର ମେୟର ଦୁଇ ଜଣ ଆସିକି ଉଠାଇଥିଲେ ହେଲା କି ଆମେ ଭାବିଲୁ ମାର୍କେଟ ସଲ୍ଭ ହେଇଗଲା ପୁଣି ଗୋଟେ ଗୋଟେ କିରି ଆଜି ପୁରା ବସିଗଲେ ଆମେ ପୁଣି ସେମାନଙ୍କୁ ଆଜି ଯେତେବେଳେ ୟୁନିଅନ୍ ତରଫରୁ ଉଠାଇବାକୁ ଗଲୁ ସେମାନେ ଆମକୁ ମାଡ଼ ମାରିକି ଫଟେଇ ଦେଲେ କହିଲେ ତମେ କିଏ ତାମାନେ ମାର୍କେଟ ବିଲ୍ଡିଂ ଓନର ଆସୋସିଏସନ୍ ଯଦି କିଛି ନୁହଁ କିଛି ଅଣ ଓଡ଼ିଆ ଜବରଦସ୍ତି କରିବେ କାହା ପ୍ରଚ୍ଛଦ ପଟରେ ଏମାନେ କରୁଛନ୍ତି ୟାଙ୍କ ପଛରେ ଅଛି କିଏ ୟାଙ୍କ ପଛରେ ଅଛି କିଏ ସିଏ ସାମ୍ନାକୁ ଆସୁ ତାପରେ କଥାବାର୍ତ୍ତା ସେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ମାର୍କେଟ ବିଲ୍ଡିଂ ବନ୍ଦ କରିବୁ ଖୋଲିବୁ ନାହିଁ।